ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ସହିତ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜିର ହେଉଛି ଏକ ଏପିସୋଡ଼। ସେ ଏପିସୋଡ଼ଟି ହେଉଛି, ଗରିବରୁ ଧନୀ ହେବା ପାଇଁ ହେଲେ ଏହି ପ୍ରତିକାରଟି କରନ୍ତୁ। ମୋର ପ୍ରଥମ ଥର ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ ଏ ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ସହିତ ମୋର ଏଇ କାର୍ଯ୍ୟକ୍ରମଟିକୁ ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଅନୁରୋଧ କରୁଅଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଟପିକଟିକୁ ଆରମ୍ଭ କରିବା ପାଇଁ ଯିବା। ଏ ଟପିକଟିକୁ ଆରମ୍ଭ କରିବା ପୂର୍ବରୁ ପୁନରାୟ କହି ରଖୁଛି, ଆଜିର ବିଷୟବସ୍ତୁ ହେଉଛି, ଗରିବରୁ ଧନୀ ହେବା ପାଇଁ ହେଲେ ଏଇ ପ୍ରତିକାରଟି କରନ୍ତୁ। ଯେକୌଣସି ପୂର୍ଣ୍ଣିମା ଦିନ, ମନେ ରଖନ୍ତୁ, ଯେକୌଣସି ପୂର୍ଣ୍ଣିମା ଦିନ ଗୋଟିଏ ଧଳା କାଗଜ ଆଣିବେ। ଏ ଧଳା କାଗଜ ଉପରେ ନାଲି କାଳିରେ ବା ନାଲି ପେନ୍ରେ ଲକ୍ଷ୍ମୀ ଲକ୍ଷ୍ମୀ ଦୁଇଥର ଟିକେ ଛାଡ଼ି ଛାଡ଼ି ଲେଖିଦେବେ। ସେ ଯେଉଁ ଲକ୍ଷ୍ମୀ ଲକ୍ଷ୍ମୀ ଦୁଇଥର ନାଲି କଲମରେ ଧଳା କାଗଜ ଉପରେ ଲେଖିଲେ, ତାହାକୁ କଇଁଚି ଦ୍ୱାରା ଦୁଇଟି ଲକ୍ଷ୍ମୀ ଲେଖାକୁ ଅଲଗା ଅଲଗା କାଟିଦେବେ। ତାପରେ କ'ଣ କରିବେ ନା, ଅଟାରେ କେତୋଟି ଗୋଲି କରିଦେବେ। ସେଇ ଅଟା ଗୋଲିରେ ଆପଣଙ୍କର ଯେଉଁ ଲକ୍ଷ୍ମୀ ଲକ୍ଷ୍ମୀ ଲେଖା ହେଇଛି, ସେଇ ଅଟା ଗୋଲିରେ ସେଇ ଲେଖାକୁ ଲଗାଇଦେବେ କିମ୍ବା ତା ଦେହରେ ମୋଡ଼ିଦେବେ ସେଇ ଅଟା ଗୋଲିରେ। ଏହାକୁ ନେଇକିନି ଯେକୌଣସି ନଦୀ, ପୁଷ୍କରିଣୀ, ପୋଖରୀ, ନାଳ, ଯେଉଁଥିରେ ମାଛ ରହୁଥିବେ, ସେଇ ମାଛମାନଙ୍କ ଖାଇବା ଉଦ୍ଦେଶ୍ୟରେ ଏଇ ଗୋଲି ଗୁଡ଼ିକ ପକାଇଦେବେ। ଏ କାର୍ଯ୍ୟଟି ଯଦି ଆପଣ ବାରମ୍ବାର 12ଟି ପୂର୍ଣ୍ଣିମା ବା ଏକ ବର୍ଷ ପର୍ଯ୍ୟନ୍ତ ଧାରାବାହିକ ଭାବରେ ଚାଲୁ ରଖିବେ, ଆପଣ ଏହାକୁ ଅତି ବିଶ୍ୱାସ, ଅତି ଶ୍ରଦ୍ଧା, ଅତି ଭକ୍ତିର ସହିତ ଯଦି ଏ କାର୍ଯ୍ୟଟି କରନ୍ତି, ଆପଣ ନିଶ୍ଚୟ ଗରିବରୁ ଧନୀ ହେବେ। ଏଇ ପ୍ରତିକାରଟି କରି ଆପଣ ଦେଖନ୍ତୁ, ଆପଣ ଜୀବନରେ ନିଶ୍ଚୟ ସଫଳତା ଆଡ଼କୁ ଯିବେ। ଆପଣ ଯଦି କାର୍ଯ୍ୟପନ୍ଥା ପାଉନଥିବେ, କାର୍ଯ୍ୟପନ୍ଥା ମଧ୍ୟ ଆପଣଙ୍କୁ ମିଳିଯିବ। ତା ଛଡ଼ା ଯଦି ଆପଣଙ୍କର ରୋଜଗାରରେ କୌଣସି ବାଧା ଉପୁଜିଥିବ, ରୋଜଗାରରେ କିଛି ସମସ୍ୟା ରହୁଥିବ, ତାହା ମଧ୍ୟ ସୁଧୁରିଯିବ। ଆପଣ ନିଶ୍ଚୟ ଗରିବରୁ ଧନୀ ଆଡ଼କୁ ଗତି କରିବେ। ଯଦି ମୋର ଆଜିର ଏଇ ଟିପ୍ସଟି ଆପଣଙ୍କୁ ମନକୁ ଛୁଇଁଛି, ଆପଣଙ୍କୁ ଭଲ ଲାଗିଛି, ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହାଛଡ଼ା ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ମୋର ଏଇ ଚ୍ୟାନେଲଟି ହେଉଛି ସମ୍ପୂର୍ଣ୍ଣ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଉପରେ ଆଧାରିତ ହେଉଥିବା ଚ୍ୟାନେଲ। ଏଥିରେ ସମସ୍ତ ପ୍ରକାରର ଜ୍ୟୋତିଷ ଭିତ୍ତିକ ସମସ୍ୟାର ସମାଧାନ ନିମନ୍ତେ କାର୍ଯ୍ୟକ୍ରମ ଗୁଡ଼ିକ ଏଥିରେ ପ୍ରସାରିତ ହୋଇଥାଏ। ତେଣୁ ମୋର ଯେକୌଣସି ଟିପ୍ସ, ଯେକୌଣସି ଭିଡ଼ିଓ ଆପଣଙ୍କ ପାଖକୁ ଯାଉଛି, ତେଣୁ ଦେଖିବା ପାଇଁ ମଧ୍ୟ ଅନୁରୋଧ। ଅନେକ ସର୍ଟ ଭିଡ଼ିଓ, ତା ସହିତ ଅନେକ ଲଙ୍ଗ ଭିଡ଼ିଓ ମଧ୍ୟ ପ୍ରସାରିତ ହେଉଛି। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଅନୁରୋଧ କରୁଛି। ରହୁଛି, ଜୟ ଜଗନ୍ନାଥ।